ସତ ହେଲା କି ମାଳିକା ଶେଷ ହେବ କି କଳିଯୁଗ? ବଡ଼ ଦେଉଳର ବାହିଜି ପାହାଚରେ ଖେଳୁଛି ଲହଡ଼ି। ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକା କଳିଯୁଗ ଶେଷ ବିଷୟରେ ଅନେକ ଘଟଣା ବିଷୟରେ ବର୍ଣ୍ଣନା କରାଯାଇଛି। ପତିତ ପାବନରେ ନିଆଁ ଲାଗିବା ହେଉ କି ହୀରାକୁଦରେ ଚିତଳ ମାଛର କାହାଣୀ ହେଉ, ଏମିତିକି ଅନେକ ଘଟଣା କଳିଯୁଗରେ ଘଟିବା ନେଇ ସେ ଲେଖି ଯାଇଛନ୍ତି, ଯାହା ଏବେ ଧୀରେ ଧୀରେ ସତ ହେବାର ଦେଖାଯାଇଛି। ମାଳିକାରେ କୁହାଯାଇଛି ଅନେକ ଘଟଣା ଏବେ ଘଟିବାରେ ଲାଗିଛି। ତେବେ ମାଳିକାରେ ଲେଖାଯାଇଥିଲା କି କଳିଯୁଗ ଶେଷ ହେବା ସମୟରେ ଶ୍ରୀମନ୍ଦିର ବାଇଜି ପାହାଚରେ ମୀନ ଖେଳିବ, ଯାହା ଆଜି ସତ ହେବାକୁ କୁହାଯାଉଛି। ଆଜି ଶ୍ରୀମନ୍ଦିର ବାଇଜି ପାହାଚରେ ଲହଡ଼ି ଖେଳୁଛି ପାଣି। ଏହି ଘଟଣା କଳିଯୁଗ ଶେଷ ପୂର୍ବରୁ ସଂକେତ ଦେଉଥିବା ଏବେ ଚର୍ଚ୍ଚାରେ ହେବାର ଲାଗିଛି। ଲେଖା ରହିଛି ବାଇଜି ପାହାଚରେ ମୀନ ଯେବେ ଖେଳିବ ସେବେ କଳିଯୁଗ ଅନନ୍ତ ହେବ। ଗତକାଲି ଅପରାହ୍ନରେ ଅଚାନକ ଅନ୍ଧାର ହୋଇଗଲା ପୁରୀ ସହ ଆଉ ଶ୍ରୀମନ୍ଦିର। ପ୍ରବଳ ବର୍ଷା ଯୋଗୁଁ ବଡ଼ ଦେଉଳର ବାଇଜି ପାହାଚ ମଧ୍ୟ ପାଣିରେ ଉବୁଟୁବୁ ହେଉଥିବାର ଦେଖିବାକୁ ମିଳିଛି। ବର୍ଷା ସହ ବିଜୁଳି ଘଡ଼ଘଡ଼ି ଶବ୍ଦରେ ଥରି ଉଠୁଛି ଶ୍ରୀକ୍ଷେତ୍ର ପୁରୀ। କାଳିଆକୁ ଦର୍ଶନ କରିବା ପାଇଁ ଭକ୍ତଙ୍କୁ ଆଣ୍ଠୁଏ ଆଣ୍ଠୁଏ ପାଣିରେ ପଶି ଯିବାକୁ ପଡ଼ୁଛି। ହଠାତ୍ କାଲି ଅପରାହ୍ନରେ କଳାମେଘ ଘୋଟି ଆସିବାରୁ ଶ୍ରୀମନ୍ଦିର ଉପରେ ପକ୍ଷୀମାନେ ଉଡ଼ିବାକୁ ଲାଗିଲେ। କିଛି ଭୟଙ୍କର ପରିସ୍ଥିତି ପୂର୍ବବାସ ଯେମିତି ହୋଇସାରିଥିଲା, ଆଉ ତାପରେ ହୋଇଥିଲା ଆକାଶପଟା ବର୍ଷା। ଶ୍ରୀମନ୍ଦିର ଭିତରେ ଗୋଟିଏ ପରେ ଗୋଟିଏ ପାହାଚ ବୁଡ଼ିବାକୁ ଲାଗିଥିଲା। ଦେଖୁ ଦେଖୁ ବାଇଜି ପାହାଚକୁ ଛୁଇଁ ସାରିଥିଲା ପାଣି। ଏହି ଦୃଶ୍ୟକୁ ଦେଖିଲେ ମାଳିକା କଥା ମନକୁ ଚାଲି ଆସୁଛି। ଶ୍ରୀମନ୍ଦିର ଭିତରେ ବର୍ଷା ପାଣି ଯୋଗୁଁ ସମ୍ପୂର୍ଣ୍ଣ ବାଇଜି ପାହାଚ ଉପରେ ଆଣ୍ଠୁଏ ଉଚ୍ଚର ପାଣି ଲହଡ଼ି ଖେଳୁଥିଲା। ଘଣ୍ଟାଏ ବର୍ଷା ହେଲେ ଶ୍ରୀମନ୍ଦିର ଭିତରେ ପ୍ରତିବର୍ଷ ପାଣି ପଶିଯାଉଛି। ଏହାର ଗୋଟିଏ କାରଣ ହୋଇପାରେ ଦୁର୍ବଳ ଡ୍ରେନେଜ ବ୍ୟବସ୍ଥା। ଶ୍ରୀମନ୍ଦିର ଭିତରେ ବର୍ଷା ପାଣିକୁ ବାହାର କରିବା ପାଇଁ ଡ୍ରେନ୍ ବ୍ୟବସ୍ଥା ହୋଇନାହିଁ, ଯେଉଁଥିପାଇଁ ଏମିତି ପ୍ରତିବର୍ଷ ବର୍ଷା ପାଣିରେ ଉବୁଟୁବୁ ହେଉଛି ଶ୍ରୀମନ୍ଦିର। ବ୍ୟୁରୋ ରିପୋର୍ଟ, ଫ୍ୟୁଚର ଟିଭି।